ଅଷ୍ଟ୍ରେଲିଆ ନ୍ୟୁଜ୍ ଚ୍ୟାନେଲକୁ ସମସ୍ତଙ୍କ ପାଇଁ ଖୁସି ଖବର। ଏହା ଜାଣିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। କମିଲା ରନ୍ଧନ ଗ୍ୟାସ୍ର ଦର ଜାଣନ୍ତୁ କେଉଁଠି କେତେ ଦର। କମର୍ସିଆଲ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ଆଜି 36 ଟଙ୍କା ହ୍ରାସ କରାଯାଇଛି। ଏହି ହ୍ରାସ ପରେ 19 କିଲୋଗ୍ରାମ ବ୍ୟବସାୟିକ LPG ସିଲିଣ୍ଡରର ମୂଲ୍ୟ ସିଲିଣ୍ଡର ପିଛା 1976 ଟଙ୍କାକୁ ବୃଦ୍ଧି ପାଇଛି। ଏହାର ମୂଲ୍ୟ ବର୍ତ୍ତମାନ 2012.50 ଟଙ୍କା ଥିଲା। ବର୍ତ୍ତମାନ ଘରୋଇ LPG ସିଲିଣ୍ଡରର ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇନାହିଁ। ଏହା ପୂର୍ବରୁ ଦିଲ୍ଲୀରେ 14.2 କିଲୋଗ୍ରାମ ଘରୋଇ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ 1003 ଟଙ୍କା ଥିଲା। ଦିଲ୍ଲୀରେ ଗତ 1 ବର୍ଷ ମଧ୍ୟରେ LPG ସିଲିଣ୍ଡରର ମୂଲ୍ୟ ପ୍ରାୟ 215 ଟଙ୍କା ବୃଦ୍ଧି ପାଇଛି। ଏହାର ମୂଲ୍ୟ 834.50 ଟଙ୍କା ବୃଦ୍ଧି ପାଇ 1003 ଟଙ୍କାରେ ପହଞ୍ଚିଛି, ଯାହା ବର୍ତ୍ତମାନ ଆଉ 50 ଟଙ୍କା ବୃଦ୍ଧି ପାଇଛି। ଗତ ମାସ ଜୁଲାଇରେ ଘରୋଇ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ବୃଦ୍ଧି ପାଇଥିଲା। ଏହାପରେ ରାଷ୍ଟ୍ରାୟତ୍ତ ପେଟ୍ରୋଲିୟମ କମ୍ପାନୀଗୁଡ଼ିକ 14.2 କିଲୋଗ୍ରାମ ଘରୋଇ ରନ୍ଧନ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ 50 ଟଙ୍କା ବୃଦ୍ଧି କରିଥିଲେ। ସେହି ସମୟରେ ପେଟ୍ରୋଲିୟମ କମ୍ପାନୀଗୁଡ଼ିକ ଅନୁଯାୟୀ ଜାତୀୟ ରାଜଧାନୀରେ ଘରୋଇ ଗ୍ୟାସ୍ ସିଲିଣ୍ଡର LPG ହାର ବର୍ତ୍ତମାନ ସିଲିଣ୍ଡରର ପିଛା 50 ରୁ 1053 ଟଙ୍କାକୁ ବୃଦ୍ଧି ପାଇଛି। ନ୍ୟୁଜ୍ଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।